ଜଟଣୀ ଛକ ନିକଟରେ ପୋଲିସ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ଗୌଡ଼ ଗୁରୁତର ଧରପକଡ଼ ବେଳେ ସଦର ଥାନା ଆଇଆଇସି ଓ ସବ୍ ଇନ୍ସପେକ୍ଟରଙ୍କ ସମେତ 4 ପୋଲିସ କର୍ମୀ ଆହତ। ବିଜେପୁର ବ୍ୟାଟଲ ବିଜେଡିରୁ ଉପକ୍ଷିତ ହେବା ପରେ ବିଜେପିରେ ମିଶିବେ ଅଶୋକ ପାଣିଗ୍ରାହୀ, ଆସନ୍ତା 2ରେ ମିଶ୍ରଣ ପର୍ବ, ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବୋଜୁଏଲ। ଜଗଜନନୀ ମା ଦୁର୍ଗାଙ୍କର ଆଜି ମହାନବମୀ ପୂଜା, ବିଭିନ୍ନ ମଣ୍ଡପରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି ସହିତ ପୂଜାର୍ଚ୍ଚନା, ପୀଠରେ ବିଶ୍ରାମ, କାଲି ବିଜୟାଦଶମୀ। ଫିକା ପଡ଼ିପାରେ ପାର୍ବଣ, 24 ଘଣ୍ଟା ଭିତରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗ କହିଲା 2 ଯାଏଁ ରହିବ ଘୂର୍ଣ୍ଣିବଳୟର ପ୍ରଭାବ। ଏବଂ ଫିଲ୍ମ ଫ୍ରାଇଡେ ରିଲିଜ ହେବ ବଲିଉଡ ମୁଭି ଜୁଡ଼ୱା 2, ଅନ୍ ସ୍କ୍ରିନ୍ରେ ତାପ୍ସୀ ଓ ଜ୍ୟାକ୍ଲିନ୍ଙ୍କ ସହିତ ଡବଲ ଧମାଲ କରିବେ ବରୁଣ। ସ୍ୱାଗତ କରୁଛି, ମୁଁ ସ୍ମୃତି ଲଗ୍ନା। ବ୍ରହ୍ମପୁର ପୋଲିସର ପୁଣି ଏକ ଏନକାଉଣ୍ଟର, ସଦର ଥାନା ବାଇଗଣବାଡ଼ି ଛକ ନିକଟରେ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ଗୌଡ଼ ଗୁରୁତର ହୋଇଛି। ତେବେ ସନ୍ତୋଷର ଦୁଇ ଗୋଡ଼ରେ ବାଜିଛି ଗୁଳି, ତାକୁ ଗୁରୁତର ଅବସ୍ଥାରେ ଏମକେସିଜି ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ସେପଟେ ଧରପକଡ଼ ସମୟରେ 4 ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଏମାନଙ୍କ ଭିତରେ ଅଛନ୍ତି ସଦର ଥାନା ଆଇଆଇସି ଶିବଶଙ୍କର ମହାପାତ୍ର, ସବ୍ ଇନ୍ସପେକ୍ଟର ଗୋବିନ୍ଦ ମହାପାତ୍ର ଆଉ 2 ଜଣ କନେଷ୍ଟବଳ। ସନ୍ତୋଷ ନିକଟରୁ 2ଟି ଗୋଳି ଓ ଗୋଟିଏ ମାଉଜର ଜବତ ହୋଇଛି। ଏହା ଥିଲା ଗଞ୍ଜାମ ଓ ବ୍ରହ୍ମପୁର ପୋଲିସର 31 ନମ୍ବର ଏନକାଉଣ୍ଟର। ଏନକାଉଣ୍ଟରରେ ଏପର୍ଯ୍ୟନ୍ତ 33 ଜଣ ଅପରାଧୀ ଧରାପଡ଼ି ସାରିଲେଣି। ସନ୍ତୋଷ ନାଁରେ 15ରୁ ଅଧିକ ଡକାୟତି ଏବଂ ଗୋଟିଏ ଡବଲ ମର୍ଡରର କେସ୍ ରହିଛି। 15ଟା କେସ୍ ପେଣ୍ଡିଂ ଥିଲା, ଏହାକୁ ଆମେ ବହୁତ ଦିନ ଖୋଜୁଥିଲୁ, ବହୁତ ତମକୁ ଚକମା ଦେଇକି ଖସି ଯାଇଥିଲା। ସିଏ ଆମକୁ ଉଲ୍ଟା ଗୁଳି ମାରିଲା। ଆମର ଆଇସି ଇଞ୍ଜୁର୍ଡ଼ ଅଛନ୍ତି, ଅନ୍ୟାନ୍ୟ ବି ପଡ଼ା ଉଠାରେ ଇଞ୍ଜୁର୍ଡ଼ ଅଛନ୍ତି। ଆମ ଗୁଳିରେ ତା 2ଟା ଗାଣ୍ଠରେ ବାଜିଛି। ତାର କେତେ ସିଜର କ'ଣ ହେଇଛି? ଗୋଟେ ମାଉଜର, 2 ରାଉଣ୍ଡ ଗୁଳି ତାର ସିଜ ହେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପୋଲିସର ଏନକାଉଣ୍ଟରରେ ସନ୍ତୋଷ ତ ଗିରଫ ହୋଇଛି, କିନ୍ତୁ ଆଇଆଇସି ମଧ୍ୟ ଇଞ୍ଜୋର୍ଡ ହୋଇଛନ୍ତି, କନେଷ୍ଟବଳ ମଧ୍ୟ ଇଞ୍ଜୋର୍ଡ ହୋଇଛନ୍ତି। ତେବେ କିଭଳି ଥିଲା ଧରପକଡ଼ର କଥା ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି? ଦେଖନ୍ତୁ ସ୍ମୃତି ଲଗ୍ନା, ଆଜି ଭୋରରୁ ଯଦିଓ 5:45 ସମୟରେ ଏନକାଉଣ୍ଟର ହେଇଛି, ପୋଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ଗୌଡ଼ ଗୁରୁତର ଭାବେ ଆହତ ହୋଇଛି। ପୋଲିସ ଉପରକୁ ଯେତେବେଳେ ସନ୍ତୋଷ ଗୌଡ଼ ଗୁଳି ଚଳେଇକି ଖସିବା ପାଇଁ ଉଦ୍ୟମ କରୁଥିଲା, ସେହି ସମୟରେ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା ହୋଇଥିଲା। ପୋଲିସର ଗୁଳିରେ ସନ୍ତୋଷ ଗୌଡ଼ ମଧ୍ୟ 2 ରାଉଣ୍ଡ ଗୁଳି ଚଳେଇଥିଲା ଆଉ ପୋଲିସ ପରେ ସନ୍ତୋଷର 2 ଗୋଡ଼ର ଆଣ୍ଠୁରେ 2ଟି ଗୁଳି ବାଜିଛି। ତ ଗୁରୁତର ଭାବେ ତାକୁ ବ୍ରହ୍ମପୁର ଏମକେସିଜି ଭର୍ତ୍ତି କରାଯାଇଛି। ତେବେ ଏଇ ଯୋଉ ଅପରାଧୀ ଆଉ ପୋଲିସ ଭିତରେ ଯୋଉ ଗୁଳି ବିନିମୟ ହୋଇଥିଲା ସକାଳେ ବାଇଗଣବାଡ଼ି ସଦର ଥାନା ଅନ୍ତର୍ଗତ, ସେଠାରେ 2 ଜଣ କନେଷ୍ଟବଳଙ୍କ ସହିତ ସଦର ଥାନା ଆଇଶଙ୍କର ମହାପାତ୍ର ଏବଂ ସବ୍ ଇନ୍ସପେକ୍ଟର ଗୋବିନ୍ଦ ମହାପାତ୍ର ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ସମସ୍ତଙ୍କ ଚିକିତ୍ସା ମଧ୍ୟ ହୋଇଛି। ଆହତ ଯୋଉ ଗୁରୁତର ଆହତ ହୋଇଛି ଏନକାଉଣ୍ଟରରେ ସନ୍ତୋଷ ଗୌଡ଼ ଏବଂ ପୋଲିସ କର୍ମଚାରୀ 4 ଜଣ ସମସ୍ତଙ୍କର ଚିକିତ୍ସା କରାଯାଇଛି। ସନ୍ତୋଷ ଗୌଡ଼ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ତେବେ ବର୍ତ୍ତମାନ ଇଏ ହେଉଛି ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସର ଯୋଉ ଅପରେସନ କ୍ଲିନ୍ କ୍ରାଇମ୍ ରହିଛି, ସେଥିର ଇଏ ଅଂଶବିଶେଷ ଏବଂ 32 ନମ୍ବର ଏନକାଉଣ୍ଟରରେ ଇଏ 14 ନମ୍ବର ଯିଏ ଆହତ ହୋଇଛି ଅପରାଧୀ, ଏହା ନାଁରେ 15ରୁ ଅଧିକ ବିଭିନ୍ନ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ସହିତ ଖୋର୍ଦ୍ଧାରେ ମଧ୍ୟ ଏହାର ଅପରାଧୀ କାର୍ଯ୍ୟକଳାପ ରହିଥିଲା। ବର୍ତ୍ତମାନ ଏହା ପାଖରୁ ଗୋଟିଏ ମୋଟରସାଇକେଲ ଏବଂ ଗୋଟିଏ ମାଉଜର 2ଟି ଗୁଳି ପୋଲିସ ଜବତ କରିପାରିଛି। ତେବେ 2009 ମସିହାରେ ଯୋଉ ଜେନା ନରେଶ ଜେନା ନାମକ ଜଣେ ବ୍ୟକ୍ତି ହତ୍ୟା କରିକି ଦକ୍ଷିଣପୁର ଘାଇରେ ଯୋଉ ପକେଇ ଦିଆଯାଇଥିଲା, ସେଇ ଡବଲ ମର୍ଡର କେସ୍ ମଧ୍ୟ ଏହାର ସମ୍ପୃକ୍ତି ଥିବା ଯାହା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ଶକ୍ତିଧର, ସନ୍ତୋଷ ଗୁରୁତର ଅଛି ବର୍ତ୍ତମାନ, କିଛି କଥା କହିପାରିବା ଅବସ୍ଥାରେ ଅଛି ନା ନାହିଁ? କାରଣ ତାକୁ ଜେରା କରାଯିବ ଏବଂ କିଛି ଦିନ ପରେ ସେ ସୁସ୍ଥ ହେବା ପରେ ତାକୁ ପୁଣି ଜେରା କରି ସମସ୍ତ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯିବ। ଏ ସମ୍ପର୍କରେ କ'ଣ ପ୍ଲାନିଂ ଚାଲିଛି ପୋଲିସର ଏବଂ ଏ ସମ୍ପର୍କରେ ଅପଡେଟ୍ କ'ଣ? ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ସନ୍ତୋଷର 2 ଗୋଡ଼ରେ ଗୁଳି ବାଜିଛି ଆଉ 1ଟି ଗୋଡ଼ ତାର ଗୁଳି ଏବେ ମଧ୍ୟ ରହିଛି, ତ ତାର ଚିକିତ୍ସା ହେଉଛି ବର୍ତ୍ତମାନ ପ୍ରାଥମିକତା ଦଉଛି ବର୍ତ୍ତମାନ ପୋଲିସ। ଯେହେତୁ ଏମକେସିଜିରେ ସେ ବର୍ତ୍ତମାନ ଅର୍ଥୋପେଡିକ ୱାର୍ଡରେ ସେ ଭର୍ତ୍ତି ହେଇଛି, ତାର ଗୋଡ଼ରୁ କେମିତି ଗୁଳି କରାଯିବ ଏବଂ ତାର ସେ ସୁସ୍ଥ ହେବା ପରେ ତାକୁ ପୋଲିସ ନିହାତି ଭାବେ ଜେରା କରିବ। ଆଉ ତାର ଯୋଉ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ ରହିଛି ସେ ସମ୍ପର୍କରେ ମଧ୍ୟ ସେ ଯେହେତୁ ବିଭିନ୍ନ ସ୍ଥାନରେ ରାହାଜାନୀ ଡକାଇତି ଏବଂ ଡକାଇତି ଉଦ୍ୟମ ଏବଂ ହତ୍ୟା ଭଳି ସଂଗୀନ ମାମଲା ସମ୍ପୃକ୍ତ ଥିଲା, ନିହାତି ଭାବେ ପୋଲିସ ତାକୁ ଜେରା କରିବ। ତେବେ ତାର ସୁସ୍ଥତା ହେଉଛି ପ୍ରାଥମିକତା ଦେଉଛି ବର୍ତ୍ତମାନ ପୋଲିସ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଇଟିଭିର ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସନ୍ତୋଷକୁ। ଧରପକଡ ସମୟରେ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଏମାନଙ୍କ ଭିତରେ ଅଛନ୍ତି ସଦର ଥାନାର ଆଇଆଇସି ଶିବଶଙ୍କର ମହାପାତ୍ର, ସବ୍ ଇନ୍ସପେକ୍ଟର ଗୋବିନ୍ଦ ମହାପାତ୍ର ଆଉ 2 ଜଣ କନେଷ୍ଟବଳ। ତେବେ ସନ୍ତୋଷ ନିକଟରୁ 2 ଗୋଳି, 1 ମାଉଜର ଜବତ କରାଯାଇଛି। ମୋଟାମୋଟି ଭାବରେ ଯଦି ଆମେ ଦେଖିବା ଗଞ୍ଜାମ ଆଉ ବ୍ରହ୍ମପୁର ପୋଲିସର 31 ନମ୍ବର ଏନକାଉଣ୍ଟର ହେଉଛି ଏହା, ଯାହାର ଫର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବିଜେପିରେ ମିଶିବେ ଅଶୋକ ପାଣିଗ୍ରାହୀ। ବରଗଡ଼ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଅସନ୍ତୁଷ୍ଟ ନେତା ଅଶୋକ ଆସନ୍ତା 2 ତାରିଖରେ ବିଜେପିରେ ମିଶିବେ। ଏଥିପାଇଁ ଜଗନ୍ନାଥନଗରରେ ଆୟୋଜିତ ହେବାକୁ ଥିବା ମିଶ୍ରଣ ପର୍ବକୁ ନେଇ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦେବେ ଅଶୋକ। ଆଗାମୀ ବିଜେପୁର ଉପନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରିପାରେ ବିଜେପି, ଯାହାକୁ ନେଇ ବିଜେପୁର ରାଜନୀତି ବର୍ତ୍ତମାନ ସରଗରମ ହୋଇଛି। ଆସିବା ପରବର୍ତ୍ତୀ ଖବରକୁ, ଆଜି ଶ୍ରୀନଗର ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। 2 ଦିନିଆ ଗସ୍ତ ସମୟରେ ଜାମ୍ମୁ କାଶ୍ମୀରର ବର୍ତ୍ତମାନର ସ୍ଥିତି ଏବଂ ସୁରକ୍ଷା ପ୍ରସଙ୍ଗରେ ବରିଷ୍ଠ ସେନା ଅଧିକାରୀଙ୍କ ସହିତ ଆଲୋଚନା କରିବେ ରକ୍ଷାମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ହେବା ପରେ ଏହା ନିର୍ମଳା ସୀତାରମଣଙ୍କର ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ଆସନ୍ତାକାଲି ସେ ସିଆଚିନ୍ ଗସ୍ତ କରିବାର ସୂଚନା ଅଛି। ଜାମ୍ମୁ ଓ କାଶ୍ମୀରରେ ଘରେ ପଶି ବିଏସ୍ଏଫ୍ ଯବାନଙ୍କୁ ହତ୍ୟା ଘଟଣାରେ ଲସ୍କର ଇ ତୋଇବାର ସମ୍ପୃକ୍ତି, ହତ୍ୟା ଘଟଣାର ପ୍ରାଥମିକ ତଦନ୍ତରୁ ଏହା ସ୍ୱଷ୍ଟ ହୋଇଛି। ଜାମ୍ମୁ ଓ କାଶ୍ମୀରର ବାନ୍ଦିପୋରାରେ ଆତଙ୍କବାଦୀ ବିଏସ୍ଏଫ୍ କନେଷ୍ଟବଳ ରମିଜ ପାରିକୁ ଗୁଳି କରି ହତ୍ୟା କରିଥିଲେ। 3 ଜଣ ଲସ୍କର ଆତଙ୍କବାଦୀ ପ୍ରଥମେ ଯବାନଙ୍କୁ ଛୁରୀରେ ଆକ୍ରମଣ କରିଥିଲେ, ପରେ ଗୁଳିମାଡ଼ କରିଥିଲେ। ଗୁଳିକାଣ୍ଡରେ ରମିଜଙ୍କର ବାପା, 2 ଭାଇ ଓ ପିଉସୀ ଆହତ ହୋଇଥିଲେ। ତେବେ ରମିଜଙ୍କ ବାପାଙ୍କ ଅବସ୍ଥା ଗୁରୁତର ଅଛି, ସେ ବର୍ତ୍ତମାନ ଭେଷ୍ଟିଲେଟରରେ ଅଛନ୍ତି ବୋଲି ଜଣାପଡ଼ିଛି। ବାନ୍ଦିପୋରାରେ ଗୁରୁବାର ରମିଜ ପାରିଙ୍କର ଶେଷ ସଂସ୍କାର କରାଯିବ। 6 ବର୍ଷ ତଳେ ସୀମା ସୁରକ୍ଷା ବଳର 73ତମ ବାଟାଲିୟନରେ ଯୋଗ ଦେଇଥିଲେ ରମିଜ। ହରିୟାଣା ଗୁରୁଗ୍ରାମର ରେୟାନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଛାତ୍ର ପ୍ରଦ୍ୟୁନ ହତ୍ୟାକାଣ୍ଡ ମାମଲାରେ ପିଣ୍ଟୋ ପରିବାରକୁ ଆଶ୍ୱସ୍ତି ମିଳିଛି। ରେୟାନ୍ ସ୍କୁଲର ସିଓ ରେୟାନ୍ ପିଣ୍ଟୋଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛି ପଞ୍ଜାବ ହରିୟାଣା କୋର୍ଟ। 7 ଅକ୍ଟୋବର ପର୍ଯ୍ୟନ୍ତ ପିଣ୍ଟୋ ଏବଂ ତାଙ୍କର ପରିବାରକୁ ଗିରଫ କରାଯାଇପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ବମ୍ବେ ହାଇକୋର୍ଟ ଆଗୁଆ ଜାମିନ ଆବେଦନକୁ ମଧ୍ୟ ଖାରଜ କରିଥିଲେ। ସେପଟେ ଆଜି ଏ ମାମଲାରେ 3 ଅଭିଯୁକ୍ତଙ୍କୁ ଗୁରୁଗ୍ରାମ ସ୍ପେଶାଲ କୋର୍ଟରେ ହାଜର କରାଯିବ। ଯୌନ ନିର୍ଯାତନା ମାମଲାରେ ତେହେଲକାର ପୂର୍ବତନ ସମ୍ପାଦକ ତରୁଣ ତେଜପାଲଙ୍କ ନାମରେ ଚାର୍ଜ ଫ୍ରେମ୍ ଗୋଆର ଏକ ଅଦାଲତରେ ଚାର୍ଜ ଫ୍ରେମ୍ କରାଯାଇଛି। 2013 ମସିହାରେ ତେଜପାଲ ନିଜର ଜଣେ ମହିଳା ସହକର୍ମୀଙ୍କ ସହିତ ଅସଦାଚରଣ କରିଥିବା ଅଭିଯୋଗ ଆସିଥିଲା। କୋର୍ଟଙ୍କ ନିର୍ଦ୍ଦେଶ ହିସାବରେ ତେଜପାଲଙ୍କ ବିରୋଧରେ ଏବେ ଚାର୍ଜ ଫ୍ରେମ୍ ହୋଇପାରିବ ନାହିଁ ବୋଲି ତାଙ୍କ ଯୁକ୍ତି କରିଥିବା ବେଳେ ତେଜପାଲଙ୍କର ବିରୋଧରେ ଚାର୍ଜ ଫ୍ରେମ୍ କରିବା ନେଇ ହାଇକୋର୍ଟ ପକ୍ଷରୁ କଟକଣା ଲଗାଯାଇ ନାହିଁ ବୋଲି କହିଥିଲେ ଜଷ୍ଟିସ୍ ବିଜୟ ପୋଲ। ଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି ଆତ୍ମଘୋଷିତ ଧର୍ମଗୁରୁ ସିଆରାମ ଦାସ। ହରିୟାଣାର ବାବା ଗୁରମିତ ରାମ ରହିମ ଓ ରାଜସ୍ଥାନରେ ଫଲାହାରୀ ବାବାଙ୍କର ପରେ ଏବେ ଗିରଫ ହୋଇଛନ୍ତି ଉତ୍ତରପ୍ରଦେଶର ବାବା ସିଆରାମ ଦାସ। ତେବେ ମିଶ୍ରିକ ଆଶ୍ରମରେ ଥିବା ତାଙ୍କ ସ୍କୁଲରେ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହିତ ବାରମ୍ବାର ଦୁଷ୍କର୍ମ କରିବା ସହିତ ଭିଡ଼ିଓ ରେକର୍ଡିଂ କରିଥିଲେ ବାବା ସିଆରାମ। ପୀଡ଼ିତାଙ୍କୁ ତାଙ୍କର ଜଣେ ସମ୍ପର୍କୀୟ 8 ମାସ ପୂର୍ବେ 50,000 ଟଙ୍କାରେ ବାବାଙ୍କର ଜଣେ ମହିଳା ଭକ୍ତଙ୍କୁ ବିକ୍ରି କରିଦେଇଥିବା ବୟାନ ଦେଇଛନ୍ତି ପୀଡ଼ିତା। ତେବେ ମିଶ୍ରିକ ଆଶ୍ରମ ଓ ଆଗ୍ରା ଆଶ୍ରମରେ ବାବାଙ୍କର ଅନେକ ଭକ୍ତ ତାଙ୍କ ସହିତ ଦୁଷ୍କର୍ମ କରିଥିବା ପୋଲିସକୁ ଜଣାଇଛନ୍ତି ପୀଡ଼ିତା। ବାବାଙ୍କ ସ୍କୁଲରେ ଅଧିକାଂଶ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଛି ଓ ବାବା ଏକ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଚଲାଉଛନ୍ତି ବୋଲି ପୀଡ଼ିତା ଜଣକ ନିଜ ବୟାନରେ କହିଛନ୍ତି। ପୋଲିସ ବାବାଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାବା ସିଆରାମ ଦାସ। ଧରାବତରଣ କରିଛନ୍ତି ମା ଜଗଜନନୀ। ମାଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ ଆଉ ପୂଜା ମଣ୍ଡପ। ପୀଠରେ ଆଜି ମାଙ୍କର ବିଶ୍ରାମ ଥିବାବେଳେ ମଣ୍ଡପରେ ଚାଲିଛି ମହାନବମୀ ନୀତି। ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର ମହାବେଦୀରେ ମହାଦେବୀ।
शारदीय दुर्गापूजा उत्सव मुखर पूरा परिवेश पीठरे आज मांकर विश्राम थिबाबले मंडपरे महामाई को महानवमी पूजा एथिपाई विभिन्न पूजा मंडपरे स्वतंत्र पूजा अर्चना चली मां को दर्शन पाई जमीबारे लागिछि भक्तों गहली सूच तोरण सांग को रंगीन आलुअरे झलकुछि पूजा मंडप आसंता काली उभय पीठ मंडपरे विजया दशमी पालन करा जिवो। ए संपर्क में अधिक आलोचना करबा आम सहित अच्छा अजय दास ईटीवी प्रतिनिधि तुलसीपुर मठ साई मंडप अच्छा मलयरंजन महांती आम सहित जोड़ी होती चकी सियाणी पूजा मंडप प्रथम अजय पाखक जावाक चाहिए महामाई महानवमी में जो पर्वर सहर बोली कटक कहुए केमती परिवेश रही अजय एवं भक्त मान मनोभाव को आपण केमती देखुं देखंतु स्मृतिलग्ना सकाळु सकाळु आमे प्रथमे गडचंडी दर्शन करैथिले एवं तापरे चंडी मांकर दर्शन करैथिले एवं सीधे सीधासळख आमे तुलसीपुर मठ साई पूजा मंडप को आसी जोठी नवमी पूजा आरंभ हो जाइछि एवं प्रथमे टिके आमे समस्त को ये करके मांकर दृश्य टिके देखै नबा माँ एठी केते सुंदर होइछंती चांदीर मांकर आभूषित अलंकार रहिछि पूजा अर्चना मध्य सबु प्रकार व्यवस्था 8:28 मिनिट रु एठी पूजा आरंभ हो जाइछि जो शुभारंभ पूजा एवं दिन तमाम नवमी पूजा रहिबो तेणु निश्चित भावे समस्त कर्मकर्ता आम सहित अच्छा पूजक अच्छा आगे टी पचारि बुझा आपंकर पूजा कमिटी आज नवमी दशमी पूजा कौन सब व्यवस्था कर दर्शक मैंने श्रृंखलित देखिए श्रृंखलित भाव में आम पूजाकर्म चली आज आम माँ को प्रसाद भोग हम खिचुड़ी भोग लगि हम तापर आज जो सब भोग मान आसो से पूजा लगे महिला मैंने अधिक संख्यार आसी आम पूजा मंडल जोग दिखती आउ पूजक मानक पचारि बुझी निना पूजार विधि कौन रही आज काली संधि अष्टमी शेष एवं नवमी प्रथम यहाँ हूँ संधि पूजा काली संधि पूजा सर जा आज प्रातः सूर्य पूजा कर 8:00 करा सरलानी एवं ये अंचल जो मेढ़ करा जाई छी ठाकुरानी कर प्रतिमूर्ति होई ये गोटे स्वतंत्र धरणर मूर्ति होई कारण कौन ये प्रकृत रे जे रामचंद्र जेतेबले रावण को मारिया पाई जो दुर्गा पूजा करथिले से वर्तमान से मूर्ति वर्तमान ये कथा आपन को पचारी जो चांदी मेढ़ हमर होउची धीरे धीरे चांदी रो आभूषण बढ़िबो ना नहीं बढ़िबो आज्ञा चलती चेष्टा आम पिला माने ग्रामर लोक माने समस्त बहुत सहयोग करूचंती आमर वर्षे दि वर्ष भितर चांदी मेढ़र बंदोबस्त चली ठाकुर बरात जिते हबार हम आ चेष्टा चली पूजा रही कौन भिड़ लगे हाँ बहुत सुंदर भाव में पूजा होची माँ दुर्गा पूजा बर्तमान सूर्य पूजा भी सरी जाइए नवमी पूजा आरंभ होगाक जाऊँगी 12:30 आम अन्नभोग लगि हम बहुत जाकजम पूजा चली माँ का पाखे बहुत सुंदर भाव बहुत आडम्बर माँ आसा आसीन मसने माँ को ये सुंदर आमको लगे घरे घरे पिठापणा पूरी उठे और बहुत संख्यार लोक जोग दिखते आज्ञा खुशी समस्ते आज आसपा लोक मैंने बहुत भिड़ हम आज 10 बहुत भिड़ हम कौन आशा रखुच्च पूरा भसाणी पर्यटन केमती रोह भसाणी मतलब बहुत भल रहा आज्ञा बहुत सुंदर निश्चित भाव में खाली आउ जन जुव संपादक अच्छा केमती रही पूजा आउ दु तीन दिन कौन आयोजन सब आयोजन आज्ञा आम आजिकार नवमी पूजा माँ को पूजा अर्चना भी आरंभ हम शेष समाप्त हो सर कल को आम भजन समारोह प्रोग्राम टी फाइनाल करूँ खराबी प्रोग्राम आम गोटे दही पखाड़ व्यवस्था कर स्मृतिलग्न आगे माँ को दर्शन करनी भाव दही पखाड़ व्यवस्था हो सांस्कृतिक कार्यक्रम व्यवस्था होती जहाँ कहते खूब सुंदर दृश्य आम देखा पाच कटक कि भाव में माँ को सुसज्जित आसवा मलय पाखक मलय चारे शारदीय परिवेश आज महानवमी पूजापी सबुआड़े उत्सव मुखर हो तेज चकी सियाणी पूजा मंडपर परिवेश कौन रही आज चकेशियाणी पूजा मंडप में अच्छा देखो यहाँ गोटे प्रमुख स्थान कहीं अंचल में बहु लोक निर्भर करते आसती माँ का दर्शन कर जाती जेहतु मुख्य रास्ता कड़े ना टे जेनेली बाहर लोकर भिड़ा कम थाए कि एवं ट्रेंड बढ़ी भिन्न होती लोक आसुच्च महानवमी पूजा माँ को चली सुच्च तोरण अति भल तोरण कराई जगह आज कौन परिवेश रही केते लोक समागम हम और पूजा विधि केमती चली आम सांगे अच्छा चैतन्य दास जेकि सभापति चकेशियाणी पूजा मंडप्र कौन कहे भाई केमती चली कार्यक्रम आज कौन कार्यक्रम रही पूजा विधि केमती चली आज माँ को महानवमी पूजा
ସକାଳ 7:15 ଆରମ୍ଭ ହୋଇଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି, ଚଣ୍ଡିପାଠ ହେଉଛି, ଆଜି ଭକ୍ତଙ୍କର ବହୁତ ସମାଗମ ପାଇଁ ସେଥିପାଇଁ ଆମେ ବହୁତ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରୁଛୁ, ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରୁଛୁ, କିଭଳି ଭାବରେ ଭକ୍ତ ଆସିକି ଭଲରେ ଦର୍ଶନ କରିକି। ଆସନ୍ତାକାଲି ପାଇଁ ଭାଇ କ'ଣ ରହିଛି ପ୍ରସ୍ତୁତି ଆପଣଙ୍କର, ଯେ ଦଶହରା ଆଉ ଟିକେ ଭିଡ଼ ହେବ ଅଧିକ, ସେମିତି କିଛି ରାବଣ ପୋଡ଼ି କ'ଣ ବ୍ୟବସ୍ଥା ରହିଛି ଆପଣ? ନାହିଁ, ଆମର ତ ପ୍ରଶାସନ ତରଫରୁ ରାବଣ ପୋଡ଼ି ବନ୍ଦ କର ଆମେ ବହୁତ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରିଛୁ, ନିୟୋଜିତ କରାଯାଇଛି। ଆପଣଙ୍କର କ'ଣ କେମିତି ରହିଛି ଆରେଞ୍ଜମେଣ୍ଟ, କ'ଣ ରହିଛି, କ'ଣ କହିବାକୁ ଚାହିଁବେ ଆଜି ମହାନବମୀ ପାଇଁ ସ୍ପେଶାଲି? ଆଜି ହେଉଛି ପବିତ୍ର ମହାନବମୀ, ଆମର ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରାୟ 5000 ଲୋକଙ୍କ ପାଇଁ ଖେଚୁଡ଼ି ଭୋଗର ଆୟୋଜନ କରାଯାଇଛି। ଖେଚୁଡ଼ି ଭୋଗର ଆୟୋଜନ କରାଯାଇଛି ଏବଂ ସବୁ ବ୍ୟବସ୍ଥିତ କରାହେଇଛି। ଆମର ଯଦି ଦେଖିବା ମାଙ୍କର ପୂଜା ଚାଲିଛି, ଚଣ୍ଡିପାଠ ଚାଲିଛି, ସୂର୍ଯ୍ୟ ପୂଜା ପରେ ଚଣ୍ଡିପାଠ ଚାଲିଛି, ଆମେ ଭିତରକୁ ଟିକେ ଯିବାକୁ ଚାହିଁବା ଯେ ଆକର୍ଷଣୀୟ ତୋରଣ ଦେଖି ସେମାନେ ସେତିକି ମାତ୍ରାରେ ଖୁସି ହୋଇଛନ୍ତି। ସବୁଠୁ ବଡ କଥା ହେଉଛି ଆଜି ଯେହେତୁ ମହାନବମୀ, ତେଣୁ ସମସ୍ତେ ପ୍ରସାଦ ପାଇବା ପାଇଁ ମଧ୍ୟ ଭିଡ଼ ଜମାଇଛନ୍ତି। କୋଉଠି ଦହି ପଖାଳ ଭୋଗ ହେଉଛି, ଆଉ କେଉଁଠି ଖେଚିଡ଼ି ଭୋଗ ହେଉଛି। ଆସିବା ପରବର୍ତ୍ତୀ ଖବରକୁ, ଭୁବନେଶ୍ୱର ବରମୁଣ୍ଡା ପୂଜା ମଣ୍ଡପ ନିକଟରେ ଅଘଟଣ ହୋଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧାରୁ ଅଟକି ଯାଇଛି ରାମଦୋଳି। ଏଥିରେ କାହାର କିଛି କ୍ଷତି ହୋଇନାହିଁ ସତ, କିନ୍ତୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ରାମଦୋଳିରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଥିଲା। ଦୁଇ ଶିଶୁଙ୍କ ସମେତ ଅଟକି ରହିଥିବା 11 ଜଣଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ସାର୍, ରସିଆନେ ଦୋଳି ଚାଲୁ ଚାଲୁ ବେରିଂ ଜାମ୍ ହେଇଗଲା, ଜାମ୍ ହେଲା ପରେ ସବୁ ଜିନିଷ ବେରିଂ ଜାମ୍ ହେଲେ ରହିଯିବ କିଛି ନାହିଁ, ସେମିତି ସେ ତାର ରହିଯାଇଛି। ରହିଗଲା ପରେ ଲୋକମାନେ ସେମିତି ବସିଥିଲେ, ବ୍ରେକ୍ ଫ୍ରାକ୍ ଇଏ କରି ଖୋଲିଲି, ତଥାପି ସେ ବୁଲିଲା ନାହିଁ। ସେଠୁ ପୋଲିସ କି ଇନଫର୍ମେସନ୍ କଲୁ, କଲାପରେ ପୋଲିସବାଲା ଫାୟାରବାଲା ଆସିଲେ, ସେଠି ଲଗେଇ ଉଠେଇଲେ। ଦୋଳିରେ ସାର୍ ସବୁ ଟାଇଟ୍ ଟୁଟା ଥିଲା, ତାର ଗୋଟେ ନଟ୍ ବୋଲ୍ଟ ତାର ମାନେ ଟାଇଟ୍ ମାନେ ଯାହାଫଳରେ ହେଇଗଲା ଜାମ୍ ହେଇଗଲା। ଜାମ୍ ହେଲା ପରେ ତାପରେ ଲୋକ ଖାଲି ବସିଥିଲେ, ତାଙ୍କୁ ଉଦ୍ଧାର କରିକି ଆସ୍ତେ ଫାୟାରମ୍ୟାନ୍ ମାନେ ଆସ୍ତେ ଓହ୍ଲେଇକି ଆରାମରେ ଓହ୍ଲେଇଲେ ତାଙ୍କୁ, ଆଉ କୌଣସି ଲୋକଙ୍କର କ୍ଷତି ପୂରଣ କିଛି ବି ହେଇନି। ଆମେ ଦେଖିଲୁ ଯେ ଚକ୍ରି ଦୋଳି ଯେଉଁଟା ଅଛି ସେଇଠି 11 ଜଣ ଲୋକ ଝୁଲା ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ଲ୍ୟାଡ଼ର ବ୍ୟବହାର କରାଗଲା ଏବଂ ରେସ୍କ୍ୟୁ ଲାଇନ୍ ଚେୟାରନଟ୍ ସାହାଯ୍ୟରେ ସମସ୍ତଙ୍କୁ ଗୋଟେ ଗୋଟେ କରିକିରି ଉଦ୍ଧାର କରାଯାଇଥିଲା। ଉଦ୍ଧାର ମଧ୍ୟରୁ 11 ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ ସମସ୍ତେ ସୁରକ୍ଷିତ ଅଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକମାନେ। ଆସିବା ପରବର୍ତ୍ତୀ ଖବରକୁ, ଦଶହରାରେ ରାମଙ୍କ ସ୍ଥାନରେ ପୂଜା ପାଉଛନ୍ତି ରାବଣ, ଭକ୍ତମାନେ ଦେଉଛନ୍ତି ଜୟ ଲଙ୍କାଧିପତିର ନାରା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥା ହେଉଛି ସତ କଥା, ଆସନ୍ତୁ ରାବଣ ଭକ୍ତି ଦେଖାଇବା ପାଇଁ ଆମେ ଆପଣଙ୍କୁ ନେଇ ଯାଉଛୁ ମଧ୍ୟପ୍ରଦେଶର ବିଦିଶା ଆଉ ଉଜ୍ଜୈନ ଗାଁକୁ। ରାବଣ ପ୍ରତି ଏପରି ଭକ୍ତିଭାବ ଆପଣ କେଉଁଠି ଦେଖିନଥିବେ, ଏ ଦୃଶ୍ୟ ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ। ମଧ୍ୟପ୍ରଦେଶରେ ରହିଛି ଏପରି ଦୁଇଟି ଗାଁ ଯେଉଁଠି ଦଶହରାରେ ପୂଜା ପାଉଛନ୍ତି ରାବଣ। ଦେଖିନିଅନ୍ତୁ ରାବଣ ଭକ୍ତି। ଏପରି ଭକ୍ତିଭାବ ଦେଖି ଆପଣ ଅନୁମାନ କରିପାରୁଥିବେ ଶ୍ରଦ୍ଧାଳୁଙ୍କ ବିଶ୍ୱାସ, ଶ୍ରଦ୍ଧାଳୁମାନେ ଦେଉଛନ୍ତି ଜୟ ଲଙ୍କେଶ ନାରା। ଏହାସହ ଦେହରେ ମଧ୍ୟ ଟାଟୁ କରି ରାବଣର ଜୟ ଜୟକାର କରୁଛନ୍ତି। कोई भी शुभ कार्य यहाँ पर होता है तो उसके पहले सब लोग हम लोग यहाँ पर धूप करते हैं, प्रसाद चढ़ाते हैं और बहुत उससे मान्यता से इसको माना जाता है और इस तरह लगातार सबकी श्रद्धा बढ़ती जा रही है तो हम लोग भी प्रतिवर्ष यहाँ पर आते हैं और श्रद्धा से यहाँ पर धूप करते हैं। रावण बाबा नाम एठारे पूजा पाउछंती लंकाधिपति। ବିଶ୍ୱାସ ରହିଛି ରାବଣ ବାବା ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଅନ୍ୟ ସ୍ଥାନ ପରି ଏଠାରେ ଦଶହରାରେ ରାବଣ ପୋଡ଼ି ହୋଇନଥାଏ। ରାବଣ ଦହନକୁ ଏଠାରେ ପାପ ବୋଲି ମନେ କରାଯାଏ। ଜଗେ ଜଗେ ରାବଣ ବାବା କି ପୁତଲେ ଜଲାଏ ଜାତି ହେଁ ଲେକିନ ଆସ୍ଥା ଭାବ କେ ସାଥ ହମାରେ ୟହାଁ ରାବଣ ବାବା କି ପୂଜା କି ଜାତି ହେ ଜୋ ବି ଶୁଭ କାମ ହୋତେ ହେଁ ତୋ ରାବଣ ବାବା ହମାରି ଶୁଭ କାମ ମେ ବହୁତ ଉସସେ ପୂରି କରତେ ହେଁ ହମାରି ଜୋ ବି ମନ୍ନତ ହୋତି ହେ। ରାବଣ ପୂଜା ପରମ୍ପରା ଏଠାରେ ବହୁ ପୁରୁଣା, ବର୍ଷ ବର୍ଷ ଧରି ଚାଲିଆସିଛି ଏହି ପରମ୍ପରା। କିଛି କାମ ନି ହୁଏ ଅଗର ଓ ଯା ଆୟା ଯା ଉସନେ ଆକେ ଅଗର ମାନ ମନ୍ନତ କରି ଉସକି ଅଗର ପୂରି ହୁଈ ତୋ ବାହାର ସେ ଲୋକ ଆକେ ୱାପସ ଉକୋ ପୂଜା ଚଢ଼ାନେ ବି ଆତେ ହେଁ।
हिंदू धर्म रावण को अशुभ प्रतीक भाव में ग्रहण कराए किंतु मध्यप्रदेश में जोपरी रावण पूजा हो आश्चर्य हे पार्वण को फिका कर वर्षा पश्चिम केन्द्रीय बंगोपसगर अंचल में सृष्टि घूर्णिवलयर प्रभाव में आसंता 24 घंटे ओडिशार एकाधिक स्थान में प्रबल वर्षार संभावना रही उत्तर ओडिशार वर्षार परिमाण अधिक पूर्वानुमान कर आंचलिक पानीपाग विज्ञान केन्द्र उपकूल ओडिशार गोटे कि दुईट स्थान में प्रबल अति प्रबल वर्षा होपे सेपटे उत्तर पूर्व बंगोपसगर अंचल आउ एक घूर्णिवलय सृष्टि उपकूल ओडिशार 30 तारीख और आभ्यंतरण ओडिशार 2 तारीख जाए वर्षा लागि रहिबो आंचलिक राजस्थान राजधानी जयपुर में पहुंची सद्गुरु नदी बचाओ राली अभियान को राजस्थान सरकार सहित राज्यवासी जगैदेई सहयोग और समर्थन राली रे हजार हजार लोक सामिल हो गछ लगाइबाकु व नदी बचाइबाकु संकल्प नेइछन्ति देशर नदीगुड़ी को बंचाइवा संकल्प नहीं ईशा फाउंडेशन पक्ष चली राली फॉर रिवर्स अभियान पहुंची राजस्थान में अभियान को सफल करने फाउंडेशन और राज्य सरकार पक्ष जेईसीसी रे होई भव्य समारोह एथिरे राज्यर अनेक मंत्री समेत जगदे मुख्यमंत्री वसुंधरा राजे जल समस्या सह संघर्ष करुवा राजस्थान सद्गुरु अभियान आशार आलोक बोली मुख्यमंत्री यह अवसर में राज्य सरकार 40,000 कोटी टंकार केनाल प्रकल्प आरंभ करने को जाउथिबा सूचना देथिले मुख्यमंत्री कि आप लोगों ने आके आज सद्गुरु को पूरी तरीके से ये बताने की कोशिश की है कि हम सद्गुरु का साथ देंगे हम राजस्थान का साथ देंगे इस राजस्थान के स्वाभिमान को बढ़ाने के लिए हम कृत संकल्प हैं और हम तब उसको पूरा कर सकेंगे जब आने वाले समय के अंदर हम उस नदी के पानी को हम अपने पानी को अलग अलग गांव के अंदर पहुंचाने का काम करेंगे जयपुरवासी को नदी बचाइबा को और गच्छ लगाइबा को मंत्र देछंती सद्गुरु नदी सुरक्षा नहीं स्वतंत्र आईन प्रणयन नदी बचाओ अभियान को समर्थन करने केवल मोबाइल रे मिस कॉल दे अभियान में सामिल होगा आह्वान देते सद्गुरु ऑल ऑफ यू शुड गिव अ मिस्ड कॉल बिकॉज़ दिस इज लाइक अ वोट फॉर द रिवर्स बिकॉज़ दिस इज अ वेरी लॉन्ग टर्म पॉलिसी इट इज डेफिनेटली नॉट अ इलेक्शन विनिंग पॉलिसी इट्स वेरी लॉन्ग टर्म ऑल ऑफ यू शुड पार्टिसिपेट टिल नाउ अक्रॉस द कंट्री द मीडिया हैज डन अ फेनोमिनल जॉब In all the states that we have passed through, please make it happen in Rajasthan also. 3 September ru Tamil Nadu ro Coimbatore ru arambh hoitiba rally 16 ti rajya atikram kari Himalaya re pahunchibo. October 2 re Delhi re sesh hebo abhiyan. Bahu sankhya re kridabit, rajaneta, kolakar mane ei abhiyan re shamil hoichanti. Pura abhiyan ro media partner roichi ETV network. आपण मध्य मोबाइल रे 800098009 नंबर को मिस कॉल दे अभियान रे शामिल होई परिबे जयपुर दिनेश शर्मा ओ बाबूलाल धायल ईटीवी न्यूज एथिला सद्गुरु अभियान दृश्य आसवा परवर्ती खबर को दशहरा बजार में ओलीवुड फिल्म काबुला बारबुला शिवा एवं हीरो नंबर वन रिलीज होता बेले आज मुक्तिलाभ करुछि बॉलीवुड फिल्म जुड़वा 2 तेज 1997 मसीह रिलीज होता सलमान खान कॉमेडी फिल्म जुड़वा सिक्वेल वरुण धवन अपोजिट अच्छा बॉलीवुड दुनिया आग धाड़ी अभिनेत्री तापसी पन्नू और जैकलीन फर्नांडिस साजिद नादीवाला फिल्म में वरुण बापा डेविड धवन निर्देशना पूर्वर ही फिल्म समस्त गीत हिट हो सारी राजा की इज्जत ना कोई सौंदर्य साबुन की टिकिया नहीं है जो तू घिस घिस के धो धो के फेंक डाले कैसी है तू सिंगल है क्या एक्सक्यूज मी उनसे बात कर रहा हूँ मैं शट अप म्यूजिक सिखा सकते हो थोड़ा क्यों मैं आपको पूरा म्यूजिक सिखा सकता हूँ ऊंची है बिल्डिंग अरे लिफ्ट तेरी बंद है ऐसे मैं आऊं अलिश का एक सवाल बनता है अफगानिस्तान का कैपिटल न्यूज़ 8 को इटली रखिबा नमस्कार